ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆମେ ଆସିଥିଲୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଲୋକହିତକାରୀ ଯୋଜନା, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଉ ସଚେତନତା ଦରକାର, ସେଇ ସଚେତନତାଟା ସୃଷ୍ଟି କରିବା ପାଇଁ ରଥ ଆମର ବୁଲୁଛି। ଆମର କେନ୍ଦ୍ର ସରକାରଙ୍କର ରଥ ବୁଲୁଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେ ରଥ ବୁଲିବ ଏବଂ ତାକୁ ମନିଟରିଂ କରିବେ କିଏ ନା ଆମର ସ୍ଥାନୀୟ ବିଡିଓ ମହୋଦୟ, ତାଙ୍କ ଜରିଆରେ ଏ ରଥ ବୁଲୁଛି ଏବଂ ଲୋକଙ୍କୁ ଆୱେର୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ବି କରାହଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେମାନେ ସେ ରଥକୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୁବିଧା ପାଇଁ ଖୋଲାଖୋଲି ଭାବରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏଇଟା ବିଜେଡିର ପ୍ରଚାର ପାଇଁ ସେ ରଥକୁ ବ୍ୟବହାର କରୁଛନ୍ତି। ଦେଖାଯାଉଛି ଏବେ ଏଇ ମାଣପୁର ପଞ୍ଚାୟତରେ ଯେମିତି ଉଦାହରଣ, ଗୋଟେ ଉଦଣ୍ଡ ନୃତ୍ୟ ହଉଛି, ଜଣେ ମହିଳା ଉଦଣ୍ଡ ନୃତ୍ୟ କରୁଛନ୍ତି, ନବୀନ ବାବୁଙ୍କ ନାଁରେ ପ୍ରଶଂସାରେ ସେ ଗୀତଟି ତିଆରି ହେଇଛି, ତାହାରି ତାଳେ ତାଳେ ସେ ନାଚୁଛନ୍ତି। ଆଉ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ କେନ୍ଦୁପାଟଣାରେ ବି ସେମିତି ହେଇଥିଲା, ଆମର ଏଇ ବ୍ଲକର ପଦାଧିକାରୀମାନେ ଥିଲେ, ଯୋଉ ପଦାଧିକାରୀମାନେ ତାଙ୍କ ସହିତ ରହୁଛନ୍ତି ମନିଟରିଂ କରୁଛନ୍ତି, ସେମାନେ ପ୍ରକୃତ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ବରଂ ସେମାନେ ବିଜେଡିର ପ୍ରଚାରକ ହିସାବରେ ସେ ରଥକୁ ବ୍ୟବହାର କରୁଛନ୍ତି। ଆଧର ଅସୁବିଧାଟା ହଉଛି କଣ କି ନା, ଯୋଉ ସୁବିଧାଟା ଲୋକ ଜାଣିବ ବା କୌଣସି ବ୍ୟକ୍ତି କେହି ଜାଣିବେ, ଜାଣିକି ତାର ସୁଫଳଟା ତା ଲାଭ ସେ ଗୋଟେ ଲାଭାର୍ଥୀ ହେବେ ତାର ସେ ଯୋଜନାର, ସେଇଟା ଲୋକଙ୍କ ମାନଙ୍କ ଭିତରେ ମରିଯାଉଛି, କାହିଁକିନା ତାଙ୍କ ପାଖରେ ସେ ଯୋଜନାର ବାର୍ତ୍ତା ପହଞ୍ଚି ପାରୁନାହିଁ, ସେ ବାର୍ତ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ ବା ଅପହରଣ କରି ନେଉଛନ୍ତି ସେ ବାର୍ତ୍ତାଟାକୁ। ତେଣୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ଏ ଜାଣିଶୁଣିକିନି ଲୋକମାନଙ୍କ ପାଖରେ ନ ପହଞ୍ଚେଇବା ପାଇଁ ଗୋଟେ ଚକ୍ରାନ୍ତ, ଆଉ ତାର ବିଡିଓ ଆଉ ପଦସ୍ଥ ଅଫିସର ମାନେ ଯୋଉମାନେ ଅଛନ୍ତି ଏମାନେ ଗୋଟେ ଦଲାଲ, ଏମାନେ ନବୀନ ବାବୁଙ୍କର ଗୋଟେ ସବୁ ଦଲାଲ, ସେ କାର୍ଯ୍ୟ ସେମାନେ କରୁଛନ୍ତି। ଲୋକମାନେ ଅସୁବିଧାରେ ରୁହନ୍ତୁ, ହଇରାଣରେ ରୁହନ୍ତୁ, ରହିଲେ ଆମକୁ ଆସିବେ ହାତ ପତେଇବେ, ଆମେ ତାଙ୍କୁ କିଛି ଦବୁ, ତାଙ୍କଠୁ ଭୋଟ ନବୁ। ଆମର ନିବେଦନ ଅଛି ଯେ ଯୋଉ କାର୍ଯ୍ୟ ହେଇଛି, ଏ ଯୋଉ ଅଘଟଣ ଘଟିଛି ତାର ତଦନ୍ତ ଠିକ ଭାବରେ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ଯଦି ଏ କାର୍ଯ୍ୟ ସିଏ ନ କରନ୍ତି, ଆଜି ଆମେ ଦାବିପତ୍ର ଦେଇକି ଯାଉଛୁ, ଏଇ ଜାଗାରେ ଆସି ଆମେ ଆନ୍ଦୋଳନ କରିବୁ, ଧାରଣା ଦେବୁ ଏବଂ ସମସ୍ତଙ୍କୁ ଜଣେଇଦେବୁ ଯେ ନିଶ୍ଚନ୍ଦପୁର ବ୍ଲକରେ କି ପ୍ରକାର କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି ସାଧାରଣ ଜନସାଧାରଣଙ୍କ ପାଖରେ ଯେ ପ୍ରକାର ଯୋଜନା ରହିଛି କେନ୍ଦ୍ର ସରକାର, ତାର ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ତା ମଧ୍ୟ ସୁବିଧା ଦେବା ସକାଶେ ଯେଉଁ କେନ୍ଦ୍ର ସରକାର ମୋଦି ସରକାର ଗ୍ୟାରେଣ୍ଟି ନାମରେ ଯେଉଁ ରଥ ପ୍ରଚାର ପ୍ରସାର ପାଇଁ ଆସିଛି, ଆଉ ତା ଛଡ଼ା ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଏହି ରଥ ବୁଲୁଛି, ଏହି ରଥ ଠିକ ଭାବରେ ସଦୁପଯୋଗ କରାଯାଉ ନାହିଁ, ତାର ପ୍ରତିବାଦରେ ଆମେ ଆଜି ଏ ବ୍ଲକକୁ ଆସିଛୁ। ଆପଣମାନେ ଦେଖିଥିବେ ନିକଟରେ ଆମର ମାଣପୁର ପଞ୍ଚାୟତରେ ଯେ ପ୍ରକାର ଜଣେ ମହିଳା ନୃତ୍ୟ କରୁଥିଲା, ସେ ନୃତ୍ୟରେ ଗୀତ କ'ଣ ଥିଲା ଯେ ନବୀନ ପଟ୍ଟନାୟକ ବା ନବୀନ ସରକାର ଆମେ ତୁମର ଫ୍ୟାନ, ଯେହେତୁ ଏ ସରକାର ଗୋଟିଏ ଦଳର ମାନେ ପ୍ରଚାର ପ୍ରସାର କରିବା ପାଇଁ ତାପରେ ନୃତ୍ୟ କରୁଛନ୍ତି, ଆଉ ତା ଛଡ଼ା ପ୍ରତି ପଞ୍ଚାୟତରେ ଠିକ ଭାବରେ ପହଞ୍ଚୁ ନାହିଁ, ତାହାର ପ୍ରତିବାଦରେ ଆଜି ଆମେ ଏଠାରେ ଅଭିଯୋଗ ପତ୍ର ଦେବା ପାଇଁ ଆସିଛୁ। ବିକାଶ ପୁରୁଷ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ସାରା ଦେଶରେ ପରିଲକ୍ଷିତ ହେଉଛି, ଏଇଟା ଓଡ଼ିଶାରେ ବି ପରିଲକ୍ଷିତ ହେଉଛି, ତେଣୁକରି ସେଇ ଉଦ୍ଦେଶ୍ୟରେ ଗୋଟେ ବିକଶିତ ଭାରତର ମୋଦି ଗ୍ୟାରେଣ୍ଟିର ଗୋଟେ ଗାଡ଼ି ପ୍ରତି ପଞ୍ଚାୟତରେ ଏଇଟା ବୁଲିବାର ଯୋଜନା ଅଛି, ଯାହାର ପରିଚାଳନା ଦାୟିତ୍ୱ ବ୍ଲକକୁ ଦିଆହେଇଛି, କିନ୍ତୁ ଆମେ ଦେଖୁଛୁ ଯେ ପ୍ରତି ପଞ୍ଚାୟତରେ ଏସବୁ ଯେଉଁ ଗାଡ଼ିଟାକୁ ହାଇଜାକ୍ କରୁଛନ୍ତି, ବିଜେଡି ବାଲା ହାଇଜାକ୍ କରୁଛନ୍ତି। ମାଣପୁର ପଞ୍ଚାୟତରେ କ'ଣ ହେଇଛି, ଗୋଟେ ମହିଳା ଗୋଟେ ଉଦଣ୍ଡ ନୃତ୍ୟ ସେ କରୁଛନ୍ତି, ପିଲାମାନଙ୍କୁ ନେଇ କରୁଛନ୍ତି, ଯେମିତିକି ଡିସପ୍ଲେଟରେ କାହାକୁ ଦେଖାଯିବନି ମୋଦିଙ୍କର କ'ଣ ବିକାଶ କରିଛନ୍ତି କ'ଣ କରିଛନ୍ତି, ସେ ଭିଡିଓ ଦେଖାଯିବନି, ସେ ଯେଉଁ କରୁଛନ୍ତି ନବୀନ ବାବୁ ଆମେ ତମ ଫ୍ୟାନ,
हे नवीन बाबू आम तुम फैन गीत जो नाच करा पूरा हाइजा कर लोक जाणीजे जे प्रकृति प्रधानमंत्री नरेन्द्र मोदी कौन करिचंदी विकास करिचंदी तो जदि तुमर हे नवीन बाबू आम तुम फैन की पंखा जहाँ नचार अच्छी गीत तुम घर भितर नाच उदंडी है कि नाच कि छात उपर नाच तुम ये जो गाड़ी टाक हाइजा करी तुम काले नवीन बाबू को गीत बजे नाचुच ये आम आसीलु आज ब्लक वीडियो नथिले एबीडीओ को देखा कलु आम मेमोरांडम देलु एवं एबीडीओ को उत्तर आम संतोषजनक पाइलु ना आगामी दिन में जदि सी आमको सतोषजनक उत्तर न दिखती यापर कि पदक्षेप न कर ग्रहण न करती तेल निश्चिंत कह ब्लॉक आगे पूरा जोरदार विक्षोभ हम आंदोलन हम जदि आपंक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।